सीताराम हे माया संसारटा सबुबेले गतिशील केही सदा रही पारे नाही ए माया महिमंडल किंतु मो प्रभु रामचंद्र सदा सर्वदा सबुबेले समस्त हृदय वास करिछंती आज जी अच्छी कालिकी नहीं किंतु ताकू मन पकाई साइती रखिबा एहा हेउची मूर्खता चली जाइछि कृपया जुग चली जाइछंती मो प्रभु रामचंद्र तथापि मैं अनुभव करुछि मो प्रभु रामचंद्र सदा सर्वदा सबुबेले मो हृदय मंदिर वास करिछंती मो हृदय मंदिर वास करिछंती जय सीताराम जय सीताराम जय सीताराम जय राम जय
ପ୍ରଣାମ ଗ୍ରହଣ କରନ୍ତୁ। ଅନ୍ୟର ସେବା ପ୍ରଶଂସା କୁସମତ ମାତ୍ର ଦୁର୍ବଳ ବ୍ୟକ୍ତିର ଲକ୍ଷଣ ହେଇଥାଏ ହନୁ ବୀର ପୁତ୍ର ମାନଙ୍କର ନୁହେଁ। ହଁ ହଁ ବୀର ପୁତ୍ର ମାନଙ୍କର ନୁହେଁ। କିନ୍ତୁ ମାତା ତୁମର ନନ୍ଦନ ବୀର ଦୁର୍ବଳ ନୁହେଁ ମାତା, ପ୍ରବଳ ପରାକ୍ରମୀ। ଲଙ୍କା ବିଜୟ କରି ମାତ୍ର ମୋ ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଗାନ କରୁଛି, କିନ୍ତୁ ଅନ୍ୟ କାହାର ନୁହେଁ ମାତା, ଅନ୍ୟ କାହାର ନୁହେଁ। କଣ କହିଲୁ? ପ୍ରଭୁ ପୁଣି ଦଶରଥ ପୁତ୍ର ରାମ, ସେ ପ୍ରେମ ବୀର ପୁତ୍ର ପ୍ରଭୁ? ନାଇଁ ହନୁ ନାଇଁ, ଯିଏ ବାପର ଅଚକ୍ୟ ପୁତ୍ର ତାକୁ ସମସ୍ତେ ତେଜ ପୁତ୍ର କହନ୍ତି, ତେଜ ପୁତ୍ର। ନଦୀ ଦ୍ୱିତୀୟରେ ସ୍ଥାନ, ତେଣୁ ସେ ରାମ ଅଚକ୍ୟ ବୋଲି ତଳିଦେଲେ ରାଜ୍ୟରୁ। ଆରେ ଯିଏ ନିଜ ପତ୍ନୀ ପିତାକୁ ସୁରକ୍ଷା ଦେଇପାର ନାହିଁ, ସେ କଣ ସୁରକ୍ଷା ଦେବେ ପ୍ରଜାମାନଙ୍କୁ? ଛଡ଼ା ସେ ରାମ ହେଉଛି ଆମର ଚିର ଶତ୍ରୁ। ହଁ ହଁ ଚିର ଶତ୍ରୁ। ଶତ୍ରୁ ମାନେ ଆଉ ସେ